ସାଙ୍ଗମାନେ, ଆଜି ମୋର ଖାଇବା କ'ଣ ଜାଣିଛନ୍ତି? ଆଜି ଗୋଟେ ନୂଆ ପ୍ରକାରର ଖାଇବା ବନେଇଛି। ଦେଖିବା କେମିତି କ'ଣ ଲାଗୁଛି ତ ଜାଣିନି। ଖରାଟା ପଡ଼ୁଛି, ସେମିତି ଦିଶୁଛି, ଦେଖାଉଛି ତ। ଭାତ, ଏଇଟା ଡାଲମା, କୋବି ସବୁ ପଡ଼ିକି ହେଇଛି, ବଡ଼ ଆଳୁ, କୋବି, ମୂଳା ଏସବୁ ପଡ଼ିକି ହେଇଛି। ଏଇଟାକୁ ଦେଖନ୍ତୁ, ମସଲା ଖାଇବିନି। କାଲି ତ ମଟନ୍ ହେଇଥିଲା, ଡଙ୍କ ଥିଲା। ଡଙ୍କ, ମୂଳା, ଆଳୁ, ସାରୁ, ବଡ଼ ଆଳୁ ସବୁ ପକେଇଲି। ତା ଦେହରେ ବୁଟ ଥିଲା ଫ୍ରିଜରେ, ସିଝା ବୁଟ ଗୁରୁବାରଠାରୁ ଥିଲା, ନଷ୍ଟ ହବ ପାଇଁ ଏଥିରେ ପକେଇ ଦେଇଛି। ଦେଖିବା କେମିତି କ'ଣ ଲାଗୁଛି। ଆଉ ଇଏ କାଲି ଆମ ଘରକୁ ଆସିଥିଲେ ବନ୍ଧୁ, ସେ ନେଇକି ଆସିଥିଲେ ସିଙ୍ଗଡ଼ା, ଆଳୁଚପ। ଆଉ ଏ ତାକୁ ଫ୍ରିଜରେ ରଖିଦେଇଥିଲି, ଆଜି ଗରମ କରିଦେଲି ଭାତ ଉପରେ ଥୋଇକି। ଆଉ ଏଇଟା ଆଚାର। ଏମିତି ହିଁ ଦେଖିବା କେମିତି କ'ଣ ଲାଗୁଛି। ମୁଁ ଟିକେ ଖାଏ, ଖାଇକି କହୁଛି। ମୁଗ ଦେଇକି କରିଛି ଘାଣ୍ଟ, କଖାରୁ ଡଙ୍କ ମୁଗ ଦେଇକି, ମୁଗ ଡାଲି। କିନ୍ତୁ ଆକୁ ମୁଁ କରିନି, ବଢ଼ି ବି ପକେଇଛି। ଦେଖିବା କ'ଣ ଲାଗୁଛି। ଭଲ ଲାଗୁଛି, କିନ୍ତୁ ବୁଟ, ଡଙ୍କ ଏମିତି ସବୁ ମିସିଂ ମିସିଂ ଭଳିଆ ଲାଗୁଛି, ମିଶି ମିଶି ଯାଇଛି କିଛି। ଗୋଟେ ଘାଣ୍ଟ। ଆଉ ଆପଣଙ୍କ ଘରେ ସବୁ କ'ଣ ରୋଷେଇ ହେଇଛି କହିବେ। ମୁଁ ଟିକେ ଖାଏ, ଆସନ୍ତୁ ସବୁ କି ଖାଇବେ ମୋ ସହିତ। ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ସକାଳୁ ଖାଲି ଟିକେ ଚା ପିଇଥିଲି। ଆଉ ଗୁରୁବାର ସରିଗଲା ପରେ ବି କାମ ଥାଏ, ଆହୁରି ଅଧିକା ଥାଏ। ଯେତିକି ତ ଗୁରୁବାରରେ କାମ କାମ, ପୁଣି ଆହୁରି କାମ। ସେଇ ଚିତା ଫିତା ଯେଉଁ ଘର ଦ୍ୱାର ପଡ଼ିଥିବ, ଠାକୁରଙ୍କ ମାଆଙ୍କ ଚିନ୍ତା, ତାକୁ ପୋଛାପୋଛି କରିବା, ବାସନ କୁସନ ମାଜିବା, ମାଣ ଖଟୁଲି ତାକୁ ଠିକ୍ ଜାଗାରେ ତାକୁ ଥୋଇବା, ଏମିତି ସଫାସଫି ଯେଉଁ ରହିଯାଇଥାଏ କିଛି ଗୁରୁବାରର ସଫାସଫି। ତାପରେ ଶୁକ୍ରବାର ଛାଡ଼ିକି ତ ଆମର ବାଟ ଓଷା ହେଇଥିଲା, ଉପବାସ।